ଆଉ କଲ୍ୟାଣୀ ତମେ କେତେ ନବ? पवन नदी मोला ठार मनुष्य आहुरी अधिक
ନମସ୍କାର। ତମେ ଭାଇ ଏବେ ବଡ ବଡ ଘରେ ଚିଲେଇକି କହୁଥିଲ ଏବେ କଣ ହେଲା? ମାନସ ପବନ ଯାଇ କହିଦେଲା ଏକଥା ସତ ନା ମିଛ? କହିଦେଲା ସେସବୁ ମିଛ ନୁହେଁ, ସବୁ ସତ। ସବୁ ଭୁଲ ମୋର ଯାହା ହବାର କଥା ତ ହେଇ ସାରିଲାଣି। ଏଥର ଆମକୁ କ୍ଷମା କରିଦିଅ। କ୍ଷମା ମିଳିବ ତମେ ଯଦି ଏ ଘର ଛାଡି ମୋ ଭାଇକୁ ଛାଡି ଚାଲେ। ଏଇଟା ଅସମ୍ଭବ। କାହିଁକି ଅସମ୍ଭବ? କାହିଁକି ନା ମୌସୁମୀ ମୋ ଜୀବନ, ମୌସୁମୀ ପ୍ରେମ, ମୌସୁମୀ ଛାଡି ମୋ ଭୂତା ବହୁତ ବଞ୍ଚି ପାରିବିନି। ଆସିବୁ କଣ ଆମମାନଙ୍କୁ ଛାଡି ବଞ୍ଚି ପାରିବୁ? ନିରବ ରହିବୁ କାହିଁକି? ଅନେକ କଥାର ଉତ୍ତର ଦେ। ଏ ଉତ୍ତର ଦେବି ଲୋ ବୋଉ। ସାଙ୍ଗଜନଙ୍କୁ ସାଥି ହେଇ ରହିବା ପାଇଁ ମୁଁ ପୁରା ମୌସୁମୀକୁ କଥା ଦେଇ ସାରିଛି। ତମେ ପୁରା କହୁଥିଲ ମୋ ଝିଅ ଘରର ବଡ ବୋହୂ ହବ, ହେଲେ ଏବେ କଣ ହବ? ମଉସା ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁ। ମୋ ବୋଉ ଆଉ ମୁଁ କଥା ଦେଇଛୁ ମାନେ ତମ ଝିଅକୁ ମୋ ଭାଇ ବାହା ହେବା ଫାଇନାଲ। ଇଏ ଝିଅ ଯେମିତି ଆସିଥିଲା ଏ ଘରୁ ସେମିତି ବାହାରିଯିବ। ବୁଝିବ କେମିତି ମୋ ମୌସୁମୀ ବାହା ହେଇ ସାରିଛି। ଆମେ ଯଦି ବାହାଘର ମାନି ପାରିବାନି। ମୋର ଯଦି ବାହାଘରକୁ ମାନିବ ବୋଲି ତାହେଲେ ମୁଁ ମଝି ନଈର ଭାସିଯିବି। କିଏ ଭାସିଯିବ କିଏ ବୁଡ଼ିଯିବ ସେ କଥା ଆମେ କାହିଁ ଚିନ୍ତା କରିବୁ? ଆମେ କାଙ୍ଗରେ ବାବୁ କଥା ଦେଇଛୁ ମାନେ ମାନସର ବାସର ତାଙ୍କରି ଝିଅ ସହିତ ହବ। ରୋହନ ତୁ ଛିଡ଼ା ହେଇଛୁ କଣ? ଏ ଝିଅଟାକୁ ଧକ୍କା ମାରି ଏ ଘରୁ ବାହାର କରିଦେ। कौन चलছে ये पंचायत से मुझे कौन चलছে কি ভাষা চলেছে তমে মানে কি তমে মানে কোন মুন্ড কাম করুনি না তমে মানে সব পাগল হয়ে গেলানি কি দেখি যে মুঝে বুঝি পারল পুরো কাম ওর বাহার হেকি সাঙ্গরে বহু ধরিকি ঘরে পৌঁছে সারিবা পরে তমে মানে তাকে এমতি করে কথাবার্তা করছো ମୁଁ ପଚାରୁଛି ତମେ ମାନେ ତାକୁ ଏମିତି କାହିଁ କହୁଛ? ମୋ ପୁଅକୁ ମୁଁ ଭଲ ଭାବରେ ଜାଣିଛି ଆଉ ଏକଥା ବି ଜାଣୁଛି ତା ନିଷ୍ପତ୍ତି କେବେ ଭୁଲ ହେଇନଥିବ। ଶୁଣ ସମସ୍ତେ ମୁଁ କହୁଛି ସେ ଝିଅ ମୋ ଘରେ ରହିବ। ମଉସା कृष्ण पिंजरा जुगजोटा तो रखी सुना बुद्धि चेने देखी आदि बोलती अंकल बोलते हाँ वो कंगाली वाली सब छोड़ी वो झटरी की आत्मा दी मुझे को कंगाला से नहीं क्यों दी सुना तुम्हें मैंने समझते मुझे जीवन हो तो किसी ने निया लोगे थी छाड़े भी नहीं काटूं कंगाला सोचे तेरी समझते मुझे